नमस्कार अर्गस अपडेट को स्वागत कर एक गुरुत्वपूर्ण खबर उपर बुलेटिन आरंभ नजर पकाइबा। वर्तमान नयागढ़ रो जदोपुर गाँव में पहुंची बीजेपी राज्य प्रभारी डी पुरेन्देश्वरी। तबे कौन रही स्थिति पूरा सीधा सड़क आप दृश्य देखुं डी पुरेन्देश्वरी राज्य बीजेपी प्रभारी पहुंची परी को जो पोखरी हुड़े पक जाता तार केते खंड हाड़ से स्थान पूरा परिदर्शन करुं पूरा बीजेपी टीम सांगे रही पूरा सीधा सड़क दृश्य देखुं सेठकर स्थानीय लीडर रही ईरानी राय सी रही सहित अच्छा साधारण संपादिका राज्य साधारण संपादिका लेखाश्री साम सिंगार पूरा सीधा सड़क दृश्य आपन रही हूँ प्रथम गस्त जितेबाला प्रभारी हेपर प्रथम राज्य गस्त कर डी पुरेन्देश्वरी। वर्तमान नयागढ़ में जदोपुर गाँव में पहुंची परीर पर भेटी पूरा स्थान जो स्थान में परीर केते खंड हाड़ मिली एक अखारू से स्थान परिदर्शन कर घटना संपर्क में पूरा बुझुच्च संपर्कित अधिक खबर पाई सीधा सड़क जी आम प्रतिनिधि सुशांत आम सहित जोड़ सुशांत वर्तमान स्थिति कौन रही सुशांत वर्तमान स्थिति कौन रही निश्चित भाव देखो रही राज्य बीजेपी रही प्रभारी डी पुरेन्देश्वरी बर्तमान आँचुंत सहित अगर नेता मैंने आँचुंट जपरिक राज्य बीजेपी सभापति समीर महांती अच्छा अगर बीजेपी नेता मैंने अच्छा बर्तमान आप सीधा साल दृश्य देखिपे ये जदोपुर गाँव रही स्थान ये स्थान जो परीर जो किसी हाड़ और देहर अगर अंशविशेष मिलता से ही स्थान पहुँची और देखुं से स्थान को परिदर्शन कर देखुं बर्तमान आप देखिपे सीधा साल दृश्य बर्तमान देखिए बर्तमान परीर बापा माँ आसी पहुँची बर्तमान से स्थानी देखुं जो स्थान झीर जो बस्ता भितर गोटे किटा हाड़ और चुट्टी मिलता से स्थान को बर्तमान नहीं पहुँची बर्तमान देखुं आप सीधा साल दृश्य देखिपे हेलो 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 अच्छे साउंड चेक कर बिवर्तन तो अच्छी पूरा स्पॉट अच्छे सीधा सख दृश्य आपने रही मोबाइल स्क्रीन में देखि पाँचे बर्तमान बीजेपी राज्य प्रभारी डी पुरेन्द्रेश्वरी बर्तमान परी बापा सहित आलोचना करण स्थित रही से संपर्क पूरा बुझुचार राज्य बीजेपी नेत्री मैंने रही पूरा सीधा सख दृश्य देखुं जे परी बापा सहित आलोचना करण घटी घटना और झील केत निखोज था पूरा घटना संपर्क में पचारि बुझुचार परिवार को ठारो आपको आपको क्या हुआ उसके साथ बताएं आपको फ्रेम ना इसे हाँ कैमरा लाइव मोड अच्छे लाइव मोड अच्छे मु फ्रेम ना फ्रेम रे अछंती सब ये मैडम अछंती चित्र देखुं नयागढ़ जदोपुर गाँव में वर्तमान राज्य बीजेपी प्रभारी डी पुरेन्देश्वरी पहुंची जो स्थान जो पोखरी हुड़ मात्र कई खंड हाड़ परीर गोटे अखारु तार चुट्टी ए सबू मिली से स्थान को परिदर्शन करीर बापा माँ से उपस्थित अच्छा पूरा सीधा सड़क दृश्य आपने रही से घटना संपर्क में घटना कौन घटी स्थिति रही राज्य प्रभारी डी पुरेन्द्रेश्वरी आसिक पहुंचे सहित पूरा बीजेपी टीम अच्छा गोटे परीर बापा को डाकि जो जगार परीर देह अवशेष पड़ता है पूरा सीधा सड़क दृश्य आपने रही बर्तमान परिवार सहित बीजेपी राज्य प्रभारी डी पुरेन्देश्वरी
ଅଟମାର ଯଦୁପୁର ଗାଁରେ ପହଞ୍ଚି ପରିବାରକୁ ଭେଟିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଘଟଣାସ୍ଥଳ ମଧ୍ୟ ବୁଲି ଦେଖୁଛନ୍ତି। ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ କୁନି ପରି ଗୋଟେ କୁନି ଶିଶୁ 5 ବର୍ଷର ଯେ ଦୁନିଆ ଜାଣିନି ତାକୁ ଏଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ସେଠି ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ ସମସ୍ତେ ବିଫଳ ହୋଇଛନ୍ତି ତାକୁ ନ୍ୟାୟ ଦେବା ପାଇଁ। ଏବଂ ଯାହାକୁ ନେଇ ବର୍ତ୍ତମାନ ରାଜନୀତି ପୁରା ସରଗରମ ରହିଛି, ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସମସ୍ତେ ଗୋଟିଏ ଦାବି କରୁଛନ୍ତି ଯେ ପରୀକୁ କିଭଳି ଜଷ୍ଟିସ୍ ମିଳିବ। ଯେତେବେଳେ ପରୀକୁ ତଦନ୍ତ ବା ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏସ୍ଆଇଟିର ଯେ ମୁଖ୍ୟ ରହିଛନ୍ତି ଯେ ବୋଥ୍ରା, ଅରୁଣ ବୋଥ୍ରା, ସିଏ ସଠିକ୍ ଭାବରେ ତଦନ୍ତ କରିବେ ତ? ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସେ କ୍ଷେତ୍ରରେ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ମହିଳା ନେତ୍ରୀମାନେ ଆଜି 6 ଦିନରେ ପହଞ୍ଚିଛି, ସେମାନେ ନୟାଗଡ଼ରେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ବିକ୍ଷୋଭ କରୁଛନ୍ତି। ଏବଂ ବର୍ତ୍ତମାନ ପୁଣି ଫେରିବା ମୋନାଙ୍କ ସୁଶାନ୍ତଙ୍କ ପାଖକୁ, ଆମ ପ୍ରତିନିଧି ସୁଶାନ୍ତ, ବର୍ତ୍ତମାନର ସ୍ଥିତି ଆଉ କ'ଣ ରହିଛି? ମୁନା, ବର୍ତ୍ତମାନର ତାଜା ସ୍ଥିତି କ'ଣ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ଯୋଉ ଯାହା ଦେଖୁଥିଲୁ, ଯୋଉ ସ୍ଥାନ ଯଦୁପୁର ଯୋଉଟା ପରୀ ତାଙ୍କ ଘରର ପଛପଟ ଯୋଉ ସ୍ଥାନ ରହିଛି, ସେ ସ୍ଥାନରେ ଯୋଉଠି ପରୀର ଶରୀରର ଅଂଶବିଶେଷ ମିଳିଥିଲା, ସେଇ ସ୍ଥାନକୁ ବର୍ତ୍ତମାନ ଯିଏ ରହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ରଶ୍ୱରୀ ଏବଂ ତାଙ୍କ ନେତୃତ୍ୱରେ ଯୋଉ ବିଜେପିର ଟିମ୍ ଆସିଛନ୍ତି, ସେମାନେ ଆସି ପରିଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ସ୍ଥାନକୁ ପରିଦର୍ଶନ କରୁଛନ୍ତି ଏବଂ ପରୀର ବାପା ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ପରୀର ବାପାଙ୍କର ଆରମ୍ଭରୁ ଯୋଉ ଅଭିଯୋଗ ରହିଛି, ବର୍ତ୍ତମାନ ଯୋଉ ଏସ୍ଆଇଟି ଟିମ୍ ଗଠନ ହେଇଛି ସେ ସଠିକ ରୂପେ ତଦନ୍ତ କରୁନାହିଁ ଏବଂ ସେ ଚାହୁଁଛନ୍ତି ଯେ ଏଇ ଘଟଣା ସିବିଆଇ ତଦନ୍ତ କରୁ ଏବଂ ସିବିଆଇ ତଦନ୍ତ କଲେ ପରୀକୁ ନ୍ୟାୟ ମିଳିପାରିବ ବୋଲି ସେ ଆଶା ରଖିଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବିଜେପିର ବର୍ତ୍ତମାନ ବହୁତ ନେତୃବୃନ୍ଦ ମଧ୍ୟ ଅଛନ୍ତି ଏବଂ ତାହାଫଳରେ ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ସେ ସ୍ଥାନ ମଧ୍ୟ ପରିଦର୍ଶନ କରୁଛନ୍ତି। ଆମ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍ କ'ଣ କହିବେ? ସାର୍ ଆଜି ଆସିଲେ ପୁଣି ଆଉ ଥରେ ବୋଧେ ଘଟଣାସ୍ଥାନ ପରିଦର୍ଶନ କହିବେ? ସାର୍ ସିବିଆଇ ତଦନ୍ତ ନିହାତି ଜରୁରୀ, ତାଙ୍କର ବାପା ମା ସିବିଆଇ ତଦନ୍ତ ଦାବି କରୁଛନ୍ତି, ତେଣୁ ନିଶ୍ଚିତ ରୂପେ ପୋଲିସ ତ 4 ମାସ ହେଲାଣି କିଛି କଲେ ନାହିଁ। ଇଏ ଯେଉଁଭଳି ଭାବରେ ଆତ୍ମାହୁତି ଦେବା ପାଇଁ ବିଧାନସଭାରେ ଗଲେ, ଇଏ ଏକ ସମ୍ବେଦନଶୀଳ ଘଟଣା, ତାର ବାପା ମା ମଧ୍ୟ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ସିବିଆଇ ଇନକ୍ୱାରୀ କରାଯାଉ। ନିହାତି ଭାବେ ଦେଖୁଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ କହିବା କଥା ଯେ ତାଙ୍କ ବାପା ମା ଆରମ୍ଭରୁ ମଧ୍ୟ ଚାହିଁ ରହିଛନ୍ତି ଯେ ଏହି ଘଟଣାରେ ସିବିଆଇ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଲେ ମଧ୍ୟ ସେ ପରୀକୁ ନ୍ୟାୟ ମିଳିପାରିବ ବୋଲି କହୁଛନ୍ତି ଏବଂ ସେ ସେଥିପାଇଁ ସେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ସେ ଘଟଣାରେ ସିବିଆଇ ତଦନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ମଧ୍ୟ ବି ଯେ ରହିଛନ୍ତି ରାଜ୍ୟ ବିଜେପିର ଯେ ପ୍ରଭାରୀ ରହିଛନ୍ତି ଡି ପୁରେନ୍ଦ୍ରଶ୍ୱରୀ, ସେ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାକୁ ଆସିଲା ପରେ ପ୍ରଥମେ ଆସିଛନ୍ତି ତାଙ୍କ 3 ଦିନିଆ ଗସ୍ତରେ ଆଜି ନୟାଗଡ଼ରେ ପହଞ୍ଚିଛନ୍ତି ଏବଂ ନୟାଗଡ଼ରେ ତାଙ୍କର ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ହେଉଛି। ଏଠି ବର୍ତ୍ତମାନ ପରୀର ଗାଁ ଯେଉଁଠି ଯଦୁପୁର ସେ ଗାଁରେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ପରୀର ସେ ଯେଉଁ ଘର ରହିଛି ଯେଉଁଠି ତା ଶରୀରର ଅଂଶବିଶେଷ ମିଳିଥିଲା ସେ ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯେ ଏଠାରେ ଘଟଣାରେ ସିବିଆଇ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଲେ ମଧ୍ୟ ପରୀକୁ ନ୍ୟାୟ ମିଳିପାରିବ ଏବଂ ତା ସହିତ ଅନ୍ୟାନ୍ୟ ବିଜେପିର ନେତୃବୃନ୍ଦମାନେ ଅଛନ୍ତି। ଆପଣ ଦେଖିବାକୁ ଚାହୁଁଥିବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଦାବି ମଧ୍ୟ ସେ ସମାନ ରହୁଛି ଯେ ପରୀକୁ ନ୍ୟାୟ ଦରକାର। ଏହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ପରୀର ମା ମଧ୍ୟ ଆସିଲେଣି ଘଟଣାରେ ପହଞ୍ଚି ସାରିଲେଣି ଏ ଘଟଣାସ୍ଥଳରେ ଏବଂ ତା ସହିତ ଅନ୍ୟ ବିଜେପି ନେତାମାନେ ଅଛନ୍ତି। ସେମାନଙ୍କ ସମସ୍ତଙ୍କର ଏକ ଦାବି ରହିଛି ଯେ ଏ ଘଟଣାରେ ସିବିଆଇ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଲେ ପରୀକୁ ନ୍ୟାୟ ମିଳିପାରିବ। ବର୍ତ୍ତମାନ ମୁଁ ସିଧାସଳଖ ଦୃଶ୍ୟ ଦେଖୁଛି, ଆପଣ ଦେଖିପାରୁଥିବେ ଯାହାକି ବହୁ ସଂଖ୍ୟାରେ ବିଜେପି ନେତାମାନେ ଅଛନ୍ତି ଏବଂ ସ୍ଥାନ ପରିଦର୍ଶନ କରୁଛନ୍ତି। ଆମେ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ପ୍ରଭାତୀ ପରିଡ଼ା, ଆମେ ତାଙ୍କ ସହ ଆଲୋଚନା କଲା। ମ୍ୟାଡ଼ାମ୍ କ'ଣ କହିବେ, ସ୍ଥାନକୁ ଯାଇଥିଲେ ଦେଖିଲେ ଆଉ ଏଇ ଘଟଣା ସମ୍ପର୍କରେ କ'ଣ କହିବେ? କେତେକ ସମ୍ବେଦନଶୀଳ ମା ବାପା କହୁଛନ୍ତି ଯେଉଁ ଢଙ୍ଗରେ ଯିବା ଆସିବା ରାସ୍ତାରେ ପଡ଼ିଛି, 9 ଦିନ ପରେ ଏ କଥାକୁ ସାମ୍ନାକୁ ଆସିଛି। ଇଏ ଇଏ କେଉଁଠି ନା କେଉଁଠି ଅଭିଯୁକ୍ତ ଅରୁଣ ସାହୁ ଏଥିରେ ଘଣ୍ଟ ଘୋଡ଼ାଉଛନ୍ତି, ସିଏ
ତାଙ୍କର ଇସ୍ତଫା ନ ହେବା ଯାଏ ଏ କଥାର ଅଭିଯୁକ୍ତକୁ ଗିରଫ କରିବା ଅସମ୍ଭବ ହେବ। ଆଉ ଗୋଟେ କଥା ଯେ ଏସ୍ଆଇଟି ଲିଡ୍ କରୁଛନ୍ତି ଅରୁଣ ପ୍ରଥା, କାଲି ଗୋଟେ ଅଡିଓ ଭାଇରାଲ ହେଇଥିଲା ଆପଣ ଜାଣିଛନ୍ତି, ସେ ମୋ ସରକାରକୁ ଡରୁଛନ୍ତି। ଆଉ ମୋ ସରକାରକୁ ଜଣେ ଯଦି ଆଇପିଏସ୍ ଡରିକି ଆଉ ଏଥିରେ ତଦନ୍ତ କରିବେ ତେବେ ସେ ସଠିକ ଭାବେ ତଦନ୍ତ କରିପାରିବେ ଆପଣ ଭାବୁଛନ୍ତି? ଦେଖନ୍ତୁ, ଅରୁଣ ପ୍ରଥାଙ୍କର ତ ନିଜର ପୋଲିସ ପାୱାର ନାହିଁ, ସିଏ ଏଠିକୁ କେବଳ ଲିପାପୋତା କରିବା ପାଇଁ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଆସିଛନ୍ତି। ମୋତେ ଲାଗୁଛି ଏଠିର ଯେଉଁ ବ୍ୟବସ୍ଥା ଅଛି, ମୋତେ ଲାଗୁଛି ପରୀର ବାପା ମା, ପରୀର ସାଇ ପଡ଼ିଶାଙ୍କର ଯେଉଁ ଭାବନା ଅଛି, ସେ ଭାବନା ସହିତ ଖେଳୁଆଡ଼ ଅରୁଣ ବର୍ଷାଙ୍କୁ ବହୁତ ମହଙ୍ଗା ପଡ଼ିବ। ଏସ୍ଆଇଟିର ତଦନ୍ତ ଆଳରେ ଇଏ ଅଭିଯୁକ୍ତକୁ ଖଲାସ, ନିର୍ଦ୍ଦୋଷରେ ଖଲାସ କରିବା ବା ମିଛ ଅଭିଯୁକ୍ତଙ୍କୁ ଧରେଇ ଆକ୍ଚୁଆଲ ଅଭିଯୁକ୍ତଙ୍କୁ ଖସେଇବାର ଚକ୍କରରେ ଅରୁଣ ବର୍ଷା ଏଠି ଅଛନ୍ତି। ସିଏ ଯିଏ ଚୋରି କରିବାକୁ ଆସିଥିବ, ମିଛ କହିବାକୁ ଆସିଥିବ, ସେ ସମସ୍ତଙ୍କୁ ଡରିବ। ଅରୁଣ ବର୍ଥା ଆଗରୁ ବୋଧେ ବାଘ ଥିଲେ, ଏବେ ଶୃଗାଳ ହେଇଗଲେଣି, ସେଥିପାଇଁ ସେ ମୋ ସରକାରକୁ ଡରୁଛନ୍ତି। ଏବଂ ଅରୁଣ ବର୍ଥା କାଲି ତାଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ କିଛି ଗହିତ ଅପରାଧିକ କାମ ଲୁଚେଇବା ପାଇଁ ଏଠିକି ଆସିଛନ୍ତି। ଆମ ସହିତ ଥିଲେ ବିଜେପି ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା, ସେ ଯାହା କହୁଥିଲେ ଯେ ଅରୁଣ ବୋଥ୍ରା ଯେ ମୋ ସରକାରକୁ ଡରୁଛନ୍ତି ଏବଂ ଏଥିରେ ମଧ୍ୟ ସଠିକ୍ ଭାବେ ତଦନ୍ତ କରିପାରିବେନି ବୋଲି କହିଛନ୍ତି। ଆମ ସହିତ ପରୀର ବାପା ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ବିଜେପି ରାଜ୍ୟ ପ୍ରଭାରୀ ଆସିଲେ, ଘଟଣାସ୍ଥଳକୁ ଗଲେ, କ'ଣ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ? ହଁ, ପ୍ରତିଶ୍ରୁତି ଦେଇଛନ୍ତି କି ଏ କେସ୍ର ନିଶ୍ଚୟ ଧରାହେବ, ଆଉ ସେ ଆମ ସାଥିରେ ଅଛନ୍ତି, ଆଉ ପରିକି ନ୍ୟାୟ ଦିଆଯିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଜ୍ଞା, ଘଟଣାସ୍ଥଳ ପରିଦର୍ଶନ କଲେ କ'ଣ କହିଲେ? ହଁ, ଘଟଣାସ୍ଥଳ ପରିଦର୍ଶନ କଲେ ଏ ବର୍ବରତା କାଣ୍ଡ ହୋଇଛି ବୋଲି ସେ କହିଲେ, ଆଉ ଏହାର ଉପଯୁକ୍ତ ତଦନ୍ତ କରାଯିବ, CBI ତଦନ୍ତ କରାଯାଇ ଦୋଷୀ କହୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ଆମେ ତାଙ୍କ କଥା ମଧ୍ୟ ଶୁଣିବା। हथियारा है वो खुद यहाँ आके उनको मारपीट करके यहाँ से भगा देता है, उनको प्रोटेक्शन दे के, संरक्षण दे के जाना, ये कोई भी इसको स्वागत नहीं करेंगे। और जिस शक्ति के साथ उस हथियारा से पेशाना है, यहाँ का जो स्टेट गवर्नमेंट नहीं कर रही, भाजपा यही मांग रही है कि अरुण साहू जी जो है, जो हथियारों को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। वो इस्तीफा नहीं देगा तो यहाँ का जो CM है नवीन बाबू, उसे ज़रूर हटाना है पद से। जब और उन्होंने कहा कि हम सिट का गठन करेंगे और सिट विल लुक इनटू दी इंसिडेंट, पर हम यही बताना चाहते हैं नवीन बाबू से कि सिट को जुडिशियल पावर्स नहीं होते, और जो अब सिट पे बैठेगा वो भी यहाँ का जो रोड ट्रांसपोर्टेशन है उसका MD होगा, उसके पास कोई जुडिशियल पावर्स नहीं होंगे तो वो कैसे करेगा। तो हम मांग रहे कि इस पे एक CBI इंक्वायरी हो, और जो इनके माता पिता है उनको न्याय दिलवाना, और जो मरी है उस बच्ची को भी न्याय दिलवाना। और केवल ये एक हत्या नहीं है, ये ऑर्गन ट्रेडिंग से जुड़ा हुआ ये घटना है, तो जो ऑर्गन ट्रेडिंग करते हैं उस पर भी सख्त से सख्त उनको पेश आना है। पर जो सख्ती से पेश आना है वो नज़र ही नहीं आ रहा। तो भाजपा जब तक इन माता पिता को और मरी हुई बच्ची को न्याय नहीं मिलेगी, तब तक उनके साथ खड़े होकर लड़ेगी। बीजेपी 15 दिन से यहाँ पर स्ट्राइक कर रहे हैं, जो धरना चल रहा है, तो लेकिन आपका जो ओडिशा गवर्नमेंट रिजेक्ट कर रहा है CBI तदंत का, तो बीजेपी कोर्ट में जाएगा इसके लिए? नहीं, वही बता रही ना, जो लोग यहाँ ओडिशा के लोग नवीन बाबू और BJD को इसलिए वोट दिए ताकि वो यहाँ के लोगों को संरक्षण दे, पर इस छोटी बच्ची के साथ इतने बेदर्दी से उनको मारा गया, फिर भी उनको और उनके माता पिता को आज तक संरक्षण नहीं दे पा रहे, तो ओडिया के लोगों को कैसे देंगे वो, यही पूछना है हमें उनसे। और जिस तरह वो अरुण साहू जी को प्रोटेक्ट कर रहे, वो सब यहाँ के लोग देख रहे, समझ रहे, तो वो भी उनको अच्छी तरह से सबक सिखाएंगे ही। और कांग्रेस वाले जिस तरह उनसे जुड़ मिल गए हैं, आपको पता ही होगा, मीडिया में ही 2-3 सीनियर कांग्रेस वाले बाहर आके बोले कि वो हमारे लोगों ही पैसा खा के उनके साथ मिल गए हैं, ये भी बहुत शर्मनाक है।
तो हम लोगों से आपके थ्रू यही कहना चाहते हैं कि आप जिस विश्वास से नवीन बाबू को आपने वोट दिए, वो उन्होंने उस विश्वास को आज तोड़ा है और जरूर यहाँ के लोग उनसे जवाब मांगनी है। I don't have to comment on what the Congress does, na? I will tell you what we will do. That we will all sit together. We've been fighting for the family for so long. So we will continue to do the same till we ensure that justice is given to the child and the family. ଏଇଟା ଯେ କି ସମ୍ବେଦନଶୀଳ ଘଟଣା ଏବଂ ଏଥିରେ ଯେଉଁ ଖାଲି ହତ୍ୟା ହେଇନି ତା ସହିତ ଅର୍ଗାନ୍ ଟ୍ରାଫିକିଂ ଯେଉଁ ହେଇଛି ସେ କଥା ମଧ୍ୟ ସେ ଉଠାଇଛନ୍ତି ଏବଂ ତା ସହିତ ଦାବି କରିଛନ୍ତି, ମନ୍ତ୍ରୀଙ୍କର ଦାବି କରିଛନ୍ତି ଏବଂ ମନ୍ତ୍ରୀ ଯଦି ଘଟଣାରେ ଦାବି ମାନେ ନିଜ ଇସ୍ତଫା ନ ଦିଅନ୍ତି ତେବେ ତାଙ୍କୁ ସେ କହିବା କଥା ଯେ ମନ୍ତ୍ରୀ ଯଦି ଇସ୍ତଫା ନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଲୋକମାନେ ଭୋଟ ଦେଇ ତାଙ୍କର ଦୁଃଖ ଦୁଃଖରେ ଠିଆ ହେବା ପାଇଁ ନିର୍ବାଚିତ କରିଛନ୍ତି ଏବଂ ତାଙ୍କର ମାନେ ସବୁ ଦୁଃଖ ସୁଖ ବୁଝିବାକୁ କରିଛନ୍ତି, କିନ୍ତୁ ସିଏ ଯେହେତୁ ମାନେ ଯଦି ଅରୁଣ ସାହୁ ଯଦି ଇସ୍ତଫା ନ ଦେଉଛନ୍ତି ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବହୁ ସଂଖ୍ୟାରେ ବିଜେପି ନେତାମାନେ ଯୋଗ ଦେଉଛନ୍ତି ଏବଂ ସେ ଯୋଗ ଦେଇଛନ୍ତି, ପରିବାରକୁ ଭେଟିଛନ୍ତି ଏବଂ ପରିବାରକୁ ଭେଟିବା ପରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରିବାରର ବାପାଙ୍କ ସହିତ ଯାହା ଆମେ ଆଲୋଚନା କରୁ ଏଠି ପହଞ୍ଚିଲା ପରେ ସେ କହିଛନ୍ତି ଏବଂ ତାଙ୍କ ସହିତ ତାଙ୍କୁ ସାନ୍ତ୍ୱନା ଦେଇକି ଯାଇଛନ୍ତି ଯେ ପରିବାରକୁ ନ୍ୟାୟ ମିଳିବ ଏବଂ ତା ସହିତ ଏଇ ଯେଉଁ ଘଟଣାରେ ଯିଏ ହତ୍ୟାକାରୀ ରହିଛନ୍ତି ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବେ ବୋଲି କହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣା, ଏତେ ଦିନ ବିତିଗଲାଣି କିନ୍ତୁ ପରିବାରକୁ ନ୍ୟାୟ ମିଳୁନି, ଏ ସମ୍ପର୍କରେ କ'ଣ? ଏଇଟା ଷ୍ଟେଟ୍ ପୋଲିସର ଫେଲିୟର, ରାଜ୍ୟ ସରକାରଙ୍କର ଫେଲିୟର, ଯେଉଁ କଥା ଉଠୁଛି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ କଥା ବି ଏଇ କେସ୍ରେ ଉଠୁଛି। ତେଣୁ ଏଇ କେସ୍କୁ ରାଜ୍ୟ ସରକାର ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି SIT ନାଁରେ। ଭାରତୀୟ ଜନତା ପାର୍ଟି ସତ୍ୟାସତ୍ୟ ନିରପେକ୍ଷ ତଦନ୍ତ ପାଇଁ CBI ଇନକ୍ୱାରି ଡିମାଣ୍ଡ କରୁଛି, ପରି ପାଇଁ ଜଷ୍ଟିସ୍ ପାଇଁ ନ୍ୟାୟ କରୁଛି। ଏଇ ଯେଉଁ SIT ଇନକ୍ୱାରି ବର୍ତ୍ତମାନ କରୁଛି, ଯାହା ତ ଜଣାପଡ଼ୁଛି ସାର୍ ଏଇଟା କୋର୍ଟ ମନିଟର ନୁହଁ, ଲାଗୁଛି ଯଦି କୋର୍ଟ ମନିଟର ଏଇଟା ନୁହଁ ତେବେ ସେ ନ୍ୟାୟ ଦେଇପାରିବ। ଆମେ ବି ଯାହା ଦୁଇ ଦିନ ତଳେ ଆମର କଟକ ସଂସଦୀୟ ପ୍ରାର୍ଥୀ ପ୍ରକାଶ ମିଶ୍ର ଆସିକି କହିଛନ୍ତି ଯେ ଜଣେ OSRTC ର MD ଦ୍ୱାରା ଇନକ୍ୱାରି କରୁଛନ୍ତି ଯାହାଙ୍କର ପୋଲିସ ପାୱାର ନାହିଁ, ତେଣୁ ଇଏ କେବଳ ଏକ ପ୍ରହସନ ରାଜ୍ୟ ସରକାରଙ୍କର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ, ଏଇଟା ସ୍ପଷ୍ଟ ଏଇଥିରୁ। ତେଣୁ ନ୍ୟାୟ କେଉଁଠୁ ମିଳିବ? ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ, ରାସ୍ତାକୁ ଓହ୍ଲାଇବ। ସିଦ୍ଧାର୍ଥ ଶେଖର ସିଂ ଯାହା ପ୍ରତିକ୍ରିୟା ଦେଉଥିଲେ ସେ କହିଥା ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏ ଲଢ଼େଇ ଚାଲି ରହିବ ଏବଂ ଲଢ଼େଇ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ନୟାଗଡ଼ ଯୋଧପୁର ଗାଁରେ ବିଜେପି ଟିମ୍ ଯେଉଁ ପହଞ୍ଚିଥିଲେ ଏବଂ ସେ ପରୀର ପରିବାରକୁ ପ୍ରଥମେ ଭେଟିଥିଲେ ଏବଂ ପରିବାରର ଯେ ସଦସ୍ୟ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ ଏବଂ ତାପରେ ଯେଉଁ ପରୀର ବାପା ଯାହା ଆମକୁ କହୁଥିଲେ ଯେ ଏହି ଘଟଣାରେ ପରିବାରକୁ ନ୍ୟାୟ ଦେବେ ବୋଲି ମଧ୍ୟ କହୁଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ, ଜଣେ ଜଣେ ଯେ ରହିଥିଲେ ମାନେ ପରିବାର ସଦସ୍ୟଙ୍କୁ ସେମାନେ ଭେଟିଛନ୍ତି, ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ ଭାବରେ ସମସ୍ତଙ୍କର ଇଏ ରହିଛି କେମିତି ପରିବାରକୁ ନ୍ୟାୟ ମିଳିବ, ଯେହେତୁ ଅର୍ଗାନ୍ ଟ୍ରାଫିକିଂ କଥା ଟ୍ରେଡିଂ ଘଟଣା ଉଠୁଛି, ତେବେ ଯେ ଡି ପୁରେନ୍ଦେଶ୍ୱରୀ ରହିଛନ୍ତି ସେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ତା ସହିତ ଯେ ମୁଖ୍ୟମନ୍ତ୍ରୀଜୀଙ୍କ ଇସ୍ତଫା ମଧ୍ୟ ସେ ଦାବି କରିଛନ୍ତି। ମୋ ସହିତ BJP ନେତ୍ରୀ ଶର୍ମା ପାଢ଼ୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ଗୋଟେ କଥା କହି ରଖିବି, ଯେଉଁ SIT ଗଠନ ହୋଇଛି ତାକୁ ନରସିଂହ ମିଶ୍ର କହୁଛନ୍ତି ଏଇଟା କୋର୍ଟ ମନିଟର ବୋଲି, କିନ୍ତୁ କୋର୍ଟରୁ ଯେଉଁ କାଗଜ ମିଳିଛି ଏଟାର କିଛି କୋର୍ଟ ମନିଟର ବୋଲି ଉଲ୍ଲେଖ କରାଯାଇନି। ଯଦି ଅରୁଣ ସାହୁ ମନ୍ତ୍ରୀ ପଦରେ ରହିବେ ଏବଂ ଯଦି ରାଜ୍ୟ ସରକାର ଏହାକୁ ମନିଟର କରିବ ତେବେ କ'ଣ ପରିକୁ ନ୍ୟାୟ ମିଳିପାରିବ? ନିଶ୍ଚିତ ଭାବରେ ନୁହେଁ। ଯଦି SIT ତଦନ୍ତ ସରକାର ଯେଉଁ ଘୋଷଣା କଲେ କୋର୍ଟ ମନିଟର ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଗୃହ ବିଭାଗର
ଅବସ୍ଥାନ କର୍ମଚାରୀଙ୍କ ଚିଠି ଛଡ଼ା ହାଇକୋର୍ଟର କୌଣସି ନିଷ୍ପତ୍ତି ଆସି ପହଞ୍ଚି ନାହିଁ। କିଏ ମନିଟର କରିବେ, କେଉଁ ଜଜ୍, ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏବଂ ଏ ଭିତରେ ଅରୁଣ ବୋଥ୍ରା, ଯିଏକି ଓଏସ୍ଆର୍ଟିସିର ଜଣେ ଏସିଏମ୍ଡି ଅଛନ୍ତି, ସିଏ ଆସିକରି ଗୋଟିଏ ଘେରା ବୁଲିକରି ଗଲେଣି। ଏବଂ ସିଏ ଯେତେବେଳେ ବୁଲିବାକୁ ଆସିଥିଲେ, ସେ ମଧ୍ୟ ସ୍ଥାନୀୟ ଆଇଆଇସି, ସଦର ଆଇଆଇସି ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିକିରି ସେ ଯାଇଛନ୍ତି। ଘଣ୍ଟା ଘଣ୍ଟା ଧରି ବସି ଆଲୋଚନା କଲେ। ତେଣୁ ଆମର ସ୍ପଷ୍ଟ ଭାବରେ କହିବାର କଥା, ଏ ଯେଉଁ ଏସ୍ଆଇଟି ତଦନ୍ତ, ଇଏ ଏକ ଧୂଆଁ ବାଣ, ଇଏ ଖାଲି ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଏସ୍ଆଇଟି ତଦନ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଗତକାଲି ବୋଥ୍ରାଙ୍କର ଯେଉଁ ଗୋଟିଏ ଭିଡ଼ିଓ ଭାଇରାଲ୍ ହୋଇଛି, ଅଡ଼ିଓ, ସେ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ିଛି ଯେ ସିଏ ଆଉ ଜଣେ ସାଧାରଣ ଲୋକ ଯେତେବେଳେ ଟ୍ୱିଟ୍ କରିଛି ଯେ ବୋଥ୍ରା ମହାଶୟ ଆପଣ ଭଲ ଅଫିସର, କିନ୍ତୁ ମୋ ସରକାର ଠିକ୍ କାମ କରୁନି, ଏଥିରେ ସିଏ ଯେଉଁଭଳି ଭାବରେ ରିଆକ୍ଟିଭ୍ ହୋଇଛନ୍ତି, ଯେଉଁଭଳି ଭାବରେ ସେ ଲୋକଟିକୁ ଗାଳି ଦେଇଛନ୍ତି, ଯେଉଁଭଳି ଭାବରେ କାକୁତି ମିନତି ହୋଇଛନ୍ତି ଯେ ମୋ କଥା ମୋତେ ପ୍ରଶଂସା କର ନା ପଛେ ମୋ ପରିବାରକୁ ଗାଳି ଦେନା, ଆଜି ମୋ ସରକାରକୁ ଗାଳି ଦେନା ବୋଲି କହୁଥିବା ବୋଥ୍ରା, ଏଥିରେ ସ୍ପଷ୍ଟ ହୋଇଯାଇଛି ଯେ ସିଏ ନିଜର ଗାଦିର ସୁରକ୍ଷା, ନିଜ ଚାକିରିର ସୁରକ୍ଷା ଏ ବିଷୟରେ ନେଇକରି ସିଏ ଯେତେ ସଚେତନ ତଦନ୍ତ ସେତେ ସେବା ପାଇଁ ସେତେ ସିଏ ସଚେତନ ନୁହନ୍ତି। ତେଣୁ ତାଙ୍କ ଦ୍ୱାରା ତଦନ୍ତ ସମ୍ଭବ ନୁହେଁ। ତେଣୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ଏ ଘଟଣାର, ଏବଂ ସ୍ଥାନୀୟ ମନ୍ତ୍ରୀଙ୍କର ବହିଷ୍କାର ମଧ୍ୟ ମନ୍ତ୍ରୀ ପଦରୁ, ଏକଥା ଆମେ ଚାହୁଁଛୁ। ଆମର ଆମ ସହିତ ଥିଲେ ବିଜେପି ନେତ୍ରୀ ସୁରମା ପାଢ଼ୀ, ସିଏ ମଧ୍ୟ ସେଇ ସମାନ କଥା କହୁଥିଲେ ଯେ ଏହି ଘଟଣା ଏକ ସମ୍ବେଦନଶୀଳ ଘଟଣା, ଏବଂ ଏହି ଘଟଣାରେ ସେ ଦାବି କରିବା କଥା ଯେ ସ୍ଥାନୀୟ ବିଧାୟକ ଏବଂ ଯେ ମନ୍ତ୍ରୀ ରହିଛନ୍ତି ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଥିଲେ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବିଜେପି ଟିମ୍ ଗାଁରେ ପହଞ୍ଚି ସାରିଥିଲେ ଏବଂ ତଦନ୍ତ କରିବା ପରେ ବର୍ତ୍ତମାନ ସେ ଯେଉଁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳକୁ ପରିଦର୍ଶନ କରିବା ପରେ ବର୍ତ୍ତମାନ ଫେରୁଛନ୍ତି ବିଜେପି ଟିମ୍। ତା ସହିତ ଏହାଙ୍କ ଉପରେ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁଠି ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖ ରହିଛି, ଯେଉଁଠି ସେମାନେ ଦୀର୍ଘ 6 ଦିନ ହେଲା ଧାରଣାରେ ବସୁଛନ୍ତି, ସେହି ସ୍ଥାନରେ ପହଞ୍ଚିବେ ଏବଂ ସେହି ସ୍ଥାନରେ ମଧ୍ୟ ପୁରୀକୁ ନ୍ୟାୟ ଦେବା ପାଇଁ ସେମାନେ ଧାରଣାରେ ବସିବେ। ନିବେଦିତା, ଯାହା ଦୃଶ୍ୟ ଆପଣ ଦେଖୁଥିଲେ ପୁରା ନୟାଗଡ଼ ଯୋଧପୁର ଗାଁର ଦୃଶ୍ୟ, ଏବଂ ସୁଶାନ୍ତ ମଧ୍ୟ ପୁରା ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ ବାସ୍ତବିକ ଭାବରେ କିଭଳି ପରୀକୁ ନ୍ୟାୟ ଦିଆଯିବ। କାରଣ ଏସ୍ଆଇଟି ତଦନ୍ତ ପାଇଁ ଯେତେବେଳେ କେଉଁଠି ନା କେଉଁଠି ଲୋକମାନେ ଦାବି କରୁଛନ୍ତି ଯେ ଏସ୍ଆଇଟି ତଦନ୍ତ ସଠିକ୍ ନୁହେଁ, କାରଣ ଯିଏ ବର୍ତ୍ତମାନ ଏସ୍ଆଇଟି ତଦନ୍ତର ମୁଖ୍ୟ ବା ଟିମ୍ର ମୁଖ୍ୟ ରହିଛନ୍ତି, ସିଏ ମୋ ସରକାରକୁ ଯେତେବେଳେ ଡରୁଛନ୍ତି ସେତେବେଳେ କିଭଳି ଭାବରେ ନିରପେକ୍ଷ ତଦନ୍ତ କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ସେ ସମୟରେ ବର୍ତ୍ତମାନ ସିବିଆଇ ତଦନ୍ତ ମଧ୍ୟ ଦାବି ହେଉଛି। ତେବେ ସୁଶାନ୍ତ, ଜାଣିବାକୁ ଚାହିଁବା ଯେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଫେରିବା ସୁଶାନ୍ତଙ୍କ ପାଖକୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାସ୍ତବିକ ଯିଏ ରହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ପହଞ୍ଚିଥିଲେ ଏବଂ ଯୋଧପୁର ଗାଁରେ ପୁରା ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଯେଉଁଠି ପରୀର ମାତ୍ର କେଇ ଖଣ୍ଡ ହାଡ଼ ମିଳିଥିଲା ଯେଉଁ ପୋଖରୀ ଉଡ଼ାରୁ ସେ ସ୍ଥାନ ପରିଦର୍ଶନ କରିଥିଲେ। ଏବଂ ତାପରେ ସେ ପହଞ୍ଚିବା ପରେ ସେଠି ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଜେପିର ଯେଉଁ ମହିଳା ନେତୃମାନେ ରହିଛନ୍ତି ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଏବଂ ବରିଷ୍ଠ ଯେଉଁମାନେ ନେତା ଅଛନ୍ତି ସେମାନେ ମଧ୍ୟ ସମସ୍ତେ ସେଠାରେ ସାମିଲ ହୋଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବଂ ଆପଣ ପୁରା ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ସ୍ଥାନୀୟ ଲିଡର ଯିଏ ରହିଛନ୍ତି ଇରାନୀ ରାୟ, ସେ ମଧ୍ୟ ଉପସ୍ଥିତ ଥିଲେ, ସୁରମା ପାଢ଼ୀ ସେ ମଧ୍ୟ ଉପସ୍ଥିତ ଥିଲେ, ଏବଂ ବିଜେପି ସାଧାରଣ ସମ୍ପାଦିକ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଚିକିତ୍ସା ଅବହେଳାରୁ ଘରୋଇ ନର୍ସିଂହୋମ୍ରେ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ, ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଏନେଇ ଥାନାରେ ଏତଲା କରିଛନ୍ତି ମୃତକଙ୍କ ପରିବାର ଲୋକେ। ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଓମ୍ ଏସ୍ଆର୍ଜି ହସ୍ପିଟାଲ ନାମକ ଏକ ଘରୋଇ ନର୍ସିଂହୋମ୍ ନାମରେ ଏଭଳି ଅଭିଯୋଗ ଆସିଛି। ତିହିଡ଼େ ଥାନା କୋଲହ ଅଞ୍ଚଳରୁ ଅର୍ଚ୍ଚନା ନାମକକୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମ୍ରେ ଭର୍ତ୍ତି କରାଯାଇଥିଲା। ପ୍ରସବ ପରେ ମହିଳା ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପରେ ଅବସ୍ଥା ଶୋଚନୀୟ ହେବାରୁ ପରିବାର ଲୋକେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ପାଇଁ ଅନୁରୋଧ କରିଥିଲେ। ଏହାପରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା। ନବଜାତ ଶିଶୁ କନ୍ୟା ସୁସ୍ଥ ଥିବା ସୂଚନା ରହିଛି। ତେବେ ଚିକିତ୍ସାରେ ଅବହେଳା ହୋଇଥିବା ନେଇ ଭଦ୍ରକ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାକୁ ନେଇ ଟାଉନ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କିତ ଅଧିକ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ଦୀପ୍ତି, ପୁରା ଘଟଣା କ'ଣ ଥିଲା, ଯେଉଁ ବର୍ତ୍ତମାନ ଅଭିଯୋଗ ଆସୁଛି, ଅଭିଯୋଗରେ କେତେ ସତ୍ୟତା ରହିଛି? ନିଶ୍ଚିତ ଭାବରେ ନିବେଦିତା, ଦେଖନ୍ତୁ, କାହିଁକି ନା ତିହିଡ଼ି ଥାନା ଅନ୍ତର୍ଗତ ଯେଉଁ କୋଲ ଅଞ୍ଚଳରେ
ଯୋଉ ମହିଳା ରହିଛନ୍ତି ତାଙ୍କ ନାଁ ହଉଛି ଏମିତି ମହିଳା ଯିଏ ଅଛନ୍ତି ତାଙ୍କ ନାଁ ଅର୍ଚ୍ଚନା ନାମକ ଯୋଉ ପ୍ରସ୍ତୁତି ମହିଳା ଅଛନ୍ତି ତାଙ୍କ ସ୍ୱାମୀ ଏବଂ ତାଙ୍କର ଯୋଉ ଶତ୍ରୁ ଘର ପରିବାର ଲୋକ ଭଦ୍ରକର ଭଦ୍ରକ ନରିପୁର ସ୍ଥିତ ଯୋଉ ଓମ୍ ଏସ୍ଆର୍ଜି ହସ୍ପିଟାଲ ବା ନର୍ସିଂ ହୋମ୍ ଅଛି ଏକ ଘରେ ନର୍ସିଂ ହୋମ୍ରେ ଭର୍ତ୍ତି କରିଥିଲେ ଗତ ମଙ୍ଗଳବାର 8 ତାରିଖ ଦିନ। ତେବେ ସମ୍ପୂର୍ଣ୍ଣ ଭାବରେ ଗତକାଲି 9 ତାରିଖ ଦିନ ତାଙ୍କ ସେ ମହିଳାଙ୍କର ଏକ ଶିଶୁପୁତ୍ର ଯୋଉ ଝିଅ ଶିଶୁପୁତ୍ର ଯୋଉ ପୁତ୍ରୀ ଅଛନ୍ତି ତାଙ୍କ ଜନ୍ମ ହେଇଥିଲା। ତେବେ ଜନ୍ମ ହେବା ପରେ ଯୋଉ ଶିଶୁ କନ୍ୟାଟି ଏକ ପ୍ରକାର ସୁସ୍ଥ ଥିବା ଯାହା ଜଣାଯାଇଛି କିନ୍ତୁ ମହିଳାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ସ୍ଥିତି ସଙ୍ଗୀନ ହେଇଯାଇଥିଲା ଯାହାଫଳରେ କି ହସ୍ପିଟାଲ ପରିବାର ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ ଏବେ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବା ପାଇଁ କିନ୍ତୁ ହସ୍ପିଟାଲ ପକ୍ଷରୁ ତାଙ୍କୁ ତାଙ୍କ ଯୋଉ ସ୍ୱାମୀ ଯିଏ ରହିଛନ୍ତି ପ୍ରତାପ ବୋଲି ଯିଏ ରହିଛନ୍ତି ତାଙ୍କୁ କୁହାଯାଇଥିଲା ଯେ ରକ୍ତ ଏକ ରକ୍ତ ସଂଗ୍ରହ କରିବା ପାଇଁ ସେ ଯେତେବେଳେ ରକ୍ତ ସଂଗ୍ରହ କରିବା ପାଇଁ ମେଡିକାଲକୁ ଯାଇଥିଲେ ଏବଂ ରକ୍ତ ସଂଗ୍ରହ କରିକି ଫେରିଲା ବେଳକୁ ଡକ୍ଟର ତରଫରୁ ଏକ ନର୍ସିଂ ହୋମ୍ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ତାଙ୍କର ତାଙ୍କର ଯୋଉ ୱାଇଫ୍ ରହିଛନ୍ତି ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି। ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଘଟଣା ଦେଖିବାକୁ ଯିବା ଏଇ ନର୍ସିଂ ହୋମ୍ରେ ବାରମ୍ବାର ଅଭିଯୋଗ ବି ମଧ୍ୟ ଆସୁଛି ପୂର୍ବଥର ବି ମଧ୍ୟ ଏକ ଘଟଣା ଘଟିଥିଲା ଯାହାକି ଗୋଟେ ମହିଳା ବି ମୃତ୍ୟୁବରଣ କରିଥିଲେ। ତେବେ ଏନେଇ ଏଇ ଯୋଉ ପରିବାର ନିଶ୍ଚିତ ଭାବରେ ଦୀପ୍ତି ଏହା ଏକ ଦୁଃଖଦ ଘଟଣା ଯେହେତୁ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ମାଆର ମୃତ୍ୟୁ ଘଟିଛି ଏ ସମ୍ବେଦନଶୀଳ ଘଟଣାରେ ବାସ୍ତବିକ ଭାବରେ କିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆଉ ସେ ପରବର୍ତ୍ତୀ ଖବରକୁ ଦାଦନ ଚୋରା ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଦାଦନ ଚାଲାଣ ହେଉଥିବା ବସ୍ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ସିନାପାଲି ଅଞ୍ଚଳର ପ୍ରାୟ 30 ଦାଦନଙ୍କୁ ବାହାରକୁ ଚାଲାଣ ହେଉଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପାଖରୁ ଏକ ବସ୍କୁ ସିନାପାଲି ପୋଲିସ ଅଟକ ରଖିଥିଲା। ବସ୍ରେ ବେଆଇନ ଭାବରେ 30 ଜଣ 20 ପୁରୁଷ 10 ଜଣ ମହିଳା ଦାଦନ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଚାଲାଣ ହେଉଥିଲେ। ସିନାପାଲିରୁ ନିୟମିତ ହାଇଦ୍ରାବାଦକୁ ଚାଲୁଥିବା ଜନାର୍ଦ୍ଦନ ନାମକ ବସ୍ରେ ଦାଦନ ଶ୍ରମିକମାନଙ୍କୁ ବେଆଇନ ଚୋରା ଚାଲାଣ ଘଟଣା ଅଞ୍ଚଳରେ ଚର୍ଚ୍ଚା ହେବା ପରେ ପୋଲିସ ତତ୍ପରତା ଦେଖାଇଥିଲା। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଥିବା ବେଳେ ବସ୍ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସିନାପାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।